ଗୋଟିଏ ସୁନ୍ଦର ଜଙ୍ଗଲରେ ଟୁନୁ ନାମର ଗୋଟିଏ ଛୋଟ ଟିଆ ପକ୍ଷୀ ରହୁଥିଲା। ତାର ପର ଗୁଡ଼ିକ ଧୂସର ଥିଲା, ସେଥିପାଇଁ ସେ ସବୁବେଳେ ମନ ଦୁଃଖରେ ରହୁଥିଲା। ଗୋଟିଏ ଦିନ ଭୟଙ୍କର ବର୍ଷା ହେଲା। ଗୋଟିଏ ରଙ୍ଗୀନ ପ୍ରଜାପତି ବର୍ଷାରେ ଭିଜି ଉଡ଼ି ପାରୁନଥିଲା। ଟୁନୁ ଦୌଡ଼ି ଯାଇ ତାକୁ ଗଛ ତଳେ ଆଶ୍ରୟ ଦେଲା। ସେହି ପ୍ରଜାପତିଟି ଅସଲରେ ଗୋଟିଏ ଯାଦୁଇ ପ୍ରଜାପତି ଥିଲା। ସେ ଖୁସି ହୋଇ ଟୁନୁ ଉପରେ ଚମକୁଥିବା ଯାଦୁ ଧୂଳି ଉପହାର ଦେଲା। ପରଦିନ ସକାଳେ ଟୁନୁ ଦେଖିଲା ଯେ ତାର ପର ଗୁଡ଼ିକ ଲାଲ, ସବୁଜ ଏବଂ ନୀଳ ରଙ୍ଗରେ ଚମକୁଛି। ଅନ୍ୟ ପକ୍ଷୀମାନେ ତାକୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ଟୁନୁ ଓ ଯାଦୁଇ ପ୍ରଜାପତି ଖୁସିରେ ଆକାଶରେ ଉଡ଼ିଗଲେ। ଟୁନୁ ବୁଝିଲା, ଅନ୍ୟକୁ ସାହାଯ୍ୟ କରିବା ହିଁ ସବୁଠାରୁ ବଡ଼ ଯାଦୁ। ତ ସାଙ୍ଗମାନେ, ଏହି କାହାଣୀରୁ ଆଜି ଆମେ ଶିଖିଲେ ଦୟା ଓ ସାହାଯ୍ୟ ସମସ୍ତଙ୍କ ମନରେ ଖୁସି ଓ ସମ୍ମାନ ଆଣେ।